ରାମାୟଣର ରୋଚକ କଥା ମାତା ସୀତା କେଉଁ ଜୀବକୁ ଦେଇଥିଲେ ଅଭିଶାପ ଓ କାହିଁକି। ରାମାୟଣର ବର୍ଣ୍ଣନା ଅନୁସାରେ ମାତା କୈକେୟୀଙ୍କ ଇଚ୍ଛା ଅନୁସାରେ ଅଯୋଧ୍ୟାର ରାଜା ଦଶରଥଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ରାଜା ଦଶରଥଙ୍କର 4 ପୁତ୍ରଙ୍କ ମଧ୍ୟରେ ସବୁଠୁ ପ୍ରିୟ ଥିଲେ ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଙ୍କ ବନଗମନ ପରେ ଦଶରଥ ଶ୍ରୀରାମଙ୍କୁ ଚୁରି ଚୁରି ନିଜର ପ୍ରାଣ ତ୍ୟାଗ କରିଥିଲେ। ଶ୍ରୀରାମଙ୍କ ଅନୁପସ୍ଥିତିରେ ଭରତ ଶତ୍ରୁଘ୍ନ ନିଜ ପିତାଙ୍କର ସମସ୍ତ ସଂସ୍କାର କାର୍ଯ୍ୟ କରିଥିଲେ। ଏହି ବନବାସ ସମୟରେ ପ୍ରଭୁ ଶ୍ରୀରାମ ନିଜ ପିତାଙ୍କୁ ପିଣ୍ଡଦାନ କରିବା ପାଇଁ ମାତା ସୀତାଙ୍କ ସହିତ ଫାଲ୍ଗୁ ନଦୀ କୂଳକୁ ଯାଇଥିଲେ। ଏହି ସମୟରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ପିଣ୍ଡଦାନ ନିମିତ୍ତ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବାକୁ ଚାଲିଯାଇଥିଲେ। ସେହି ସମୟରେ ସେଠାରେ ମାତା ସୀତା ଏକାଠି ରହିଯାଇଥିଲେ ଓ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସମୟ ଗଡ଼ିବାକୁ ଲାଗିଥିଲା ଏବଂ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କର ଆସିବା ଡେରି ହୋଇଯାଇଥିଲା। ଏହାପରେ ମାତା ସୀତା ସଠିକ୍ ସମୟକୁ ଦେଖି ସେଠାରେ ଉପସ୍ଥିତ ଥିବା ଗାଈ କାଉ ଫାଲ୍ଗୁ ନଦୀ ଏବଂ ପଣ୍ଡିତକୁ ସାକ୍ଷୀ ରଖି ରାଜା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ। କିନ୍ତୁ ଭଗବାନ ଶ୍ରୀରାମ ଫେରିବା ପରେ ଏହାକୁ ବିଶ୍ୱାସ କରିପାରିନଥିଲେ। ଏହାପରେ ମାତା ସୀତା ସାକ୍ଷୀ ରଖି ପିଣ୍ଡଦାନ କରିଥିବା କଥା ପ୍ରଭୁଙ୍କୁ କହିଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ କ୍ରୋଧକୁ ଦେଖି ସେଠାରେ ସାକ୍ଷୀ ରହିଥିବା ସମସ୍ତେ ମନା କରିଦେଇଥିଲେ। କିନ୍ତୁ ସେଠାରେ ଥିବା ଗୋଟିଏ ବଟବୃକ୍ଷ ମା ସୀତାଙ୍କ ପିଣ୍ଡଦାନ କରିଥିବା କଥାକୁ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲା। ଏହାପରେ ମାତା ସୀତା ଫାଲ୍ଗୁ ନଦୀ ଗାଈ କାଉ ପଣ୍ଡିତଙ୍କୁ ଅଭିଶାପ ଦେଇଥିଲେ। ମାତା ସୀତା ଫାଲ୍ଗୁ ନଦୀକୁ ଅଭିଶାପ ଦେଇଥିଲେ ଯେ ଗୋଟିଏ ନଦୀ ହୋଇ ମଧ୍ୟ ତୁ ସବୁବେଳେ ଶୁଖିଲା ରହିବୁ, ଆଉ କାଉକୁ ଅଭିଶାପ ଦେଇଥିଲେ ଯେ ଯେତେ ଖାଇଲେ ମଧ୍ୟ ତୋର କଦାପି ପେଟ ପୂରିବନି ଏବଂ ତୋର ଆକସ୍ମିକ ମୃତ୍ୟୁ ହେବ। ଏହାପରେ ମାତା ସୀତା ପଣ୍ଡିତଙ୍କୁ ଅଭିଶାପ ଦେଇଥିଲେ ଯେତେ ଦାନ ପାଇଲେ ମଧ୍ୟ ପଣ୍ଡିତ କଦାପି ସନ୍ତୁଷ୍ଟ ହେବେ ନାହିଁ ଓ ସେମାନଙ୍କ ଲୋଭ କଦାପି ସନ୍ତୁଷ୍ଟ ହେବ ନାହିଁ। ଏହାପରେ ମାତା ସୀତା ଗାଈକୁ ମଧ୍ୟ ଅଭିଶାପ ଦେଇଥିଲେ ଓ କହିଥିଲେ, ପୂଜନୀୟ ହେବା ସତ୍ତ୍ୱେ ତୁ ସର୍ବଦା ସମସ୍ତଙ୍କ ଅଇଁଠା ଖାଇବୁ। ସେହି ଦିନଠାରୁ ଗାଈ ବୁଲି ବୁଲି ସମସ୍ତଙ୍କ ଅଇଁଠା ଖାଇଥାଏ।